ମହାବଳ ମହା ଷଡ଼ଯନ୍ତ୍ର ଖୋଲୁଛି ବରଗଡ଼ ମହାବଳ ହତ୍ୟାର ଗୋଟିକ ପରେ ଗୋଟିଏ ଗୁମର। ବନ ବିଭାଗର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ୍ର ଡିଏଫ୍ଓଙ୍କ ଏକ ନିର୍ଦ୍ଦେଶକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏହି ହ୍ୱାଟ୍ସଆପ୍ ଗ୍ରୁପ୍ର ନିର୍ଦ୍ଦେଶ ଲାଗିଛି News18 ହାତରେ। ବରଗଡ଼ ମହାବଳ ହତ୍ୟା ନେଇ ବଢୁଛି ସସ୍ପେନ୍ସ। ହତ୍ୟା ପଛରେ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ବନ ବିଭାଗର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଇଏ ହେଉଛି GPS PDA ହ୍ୱାଟ୍ସଆପ୍ ଗ୍ରୁପ୍। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର DFO ମେସେଜ୍ରେ ସବୁ କ୍ୟାମେରା ବାହାର କରି ଧୁଡ଼ୁକୁସୁମରେ PCCF ୱାଇଲ୍ଡ ଲାଇଫ୍ଙ୍କ ନିକଟରେ ଦାଖଲ କରିବାକୁ କହିଛନ୍ତି। ତା ସହିତ ମେମୋରି କାର୍ଡ ଓ ବ୍ୟାଟେରୀ ବାହାର ନ କରିବାକୁ ବି ନିର୍ଦ୍ଦେଶ ରହିଛି। ତେବେ ବରଗଡ଼ ମହାବଳ ହତ୍ୟା ସହ ଏହାର ଲିଙ୍କକୁ ନେଇ ଏବେ ଚର୍ଚ୍ଚା। ଶିକାରୀଙ୍କ କହିବା ଅନୁସାରେ ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରେ ମହାବଳକୁ ସେମାନେ October 13 ହତ୍ୟା କରିଥିଲେ। October 28 ଘଟଣା ସାମ୍ନାକୁ ଆସିଥିଲା। ତେବେ ଏହି ମେସେଜ୍ ହୀରାକୁଦ ୱାଇଲ୍ଡ ଲାଇଫ୍ DFO ଦେଇଛନ୍ତି October 6। ଡେବ୍ରିଗଡ଼ ଜଙ୍ଗଲ ରହିଛି ହୀରାକୁଦ ୱାଇଲ୍ଡ ଲାଇଫ୍ ରେଞ୍ଜ ଅଧୀନରେ। ହୀରାକୁଦ ରେଞ୍ଜରେ ମହାବଳକୁ ପୂର୍ବରୁ ଠାବ କରିଥିଲା ବନ ବିଭାଗ। ଏବେ ବଡ଼ ପ୍ରଶ୍ନ ହେଉଛି, କାହିଁକି ହୀରାକୁଦ ୱାଇଲ୍ଡ ଲାଇଫ୍ ରେଞ୍ଜରୁ କ୍ୟାମେରା ହଟାଇବାକୁ କୁହାଗଲା? କାହାର ନିର୍ଦ୍ଦେଶରେ ଏଭଳି ମେସେଜ୍ ଦେଇଥିଲେ ୱାଇଲ୍ଡ ଲାଇଫ୍ DFO? October 6 ମେସେଜ୍, 13 ମହାବଳକୁ ହତ୍ୟା, ସନ୍ଦେହ ସୃଷ୍ଟି କରୁନାହିଁ କି? ମିଳିମିଶି ମହାବଳକୁ ମାରିଦେଲେ କି? ଘଟଣାକୁ ଚାପି ଦେବା ପାଇଁ ମହାବଳ ନୁହେଁ କଲରା ପତ୍ରିଆ ବୋଲି କୁହାଯାଇଥିଲା କି? କ୍ରାଇମବ୍ରାଞ୍ଚ ଏହି ହ୍ୱାଟ୍ସଆପ୍ ଚାଟ୍କୁ ତଦନ୍ତ ପରିସରକୁ ନେବ କି? ଏସବୁ ପ୍ରଶ୍ନକୁ ନେଇ ଏବେ ଅଡୁଆରେ ବନ ବିଭାଗ। କ୍ରାଇମବ୍ରାଞ୍ଚର ତନାଘନା ବେଳେ କିଛି ବନ ବିଭାଗ ଅଧିକାରୀ ବି ଅଡୁଆରେ ପଡ଼ିପାରନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, News18 ଓଡ଼ିଆ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଏହାର ଏକ ଭିଡ଼ିଓ ଭାଇରାଲ୍ ହୋଇଛି। ଭିଡ଼ିଓଟି କାଙ୍ଗୁରକୁଣ୍ଡା ପଞ୍ଚାୟତର MV22 ଗାଁରେ ବୋଲି ଜଣାପଡ଼ିଛି। ଯନ୍ତ୍ରୀ ସୁନନ୍ଦା କାନୁନ୍ଙ୍କୁ ଦୋକାନ ନିର୍ମାଣ ବିଲ୍ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ 10,000 ଟଙ୍କା ଏବଂ ପରେ ଆଉ 10,000, ଏମିତି 20,000 ଟଙ୍କା ସମ୍ପୃକ୍ତ ଜେଇ ନେଇଥିବା ଅଭିଯୋଗକାରିଣୀ କମଲେଶ ସର୍ଦ୍ଦାର କହିଛନ୍ତି। ଲାଞ୍ଚ ନେବା ବେଳେ ଉଭୟଙ୍କ ମଧ୍ୟରେ କେମିତି ବାର୍ତ୍ତାଳାପ ହୋଇଥିଲା ତାହା ଭିଡ଼ିଓରେ ଭାଇରାଲ୍ ହୋଇଛି। ଶୁଣନ୍ତୁ, ଭାଇରାଲ୍ ହୋଇଥିବା ଭିଡ଼ିଓରେ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ଭିତରେ ହେଉଥିବା ବାର୍ତ୍ତାଳାପ, ଲାଞ୍ଚ ନେଉଥିବା ଅଭିଯୋଗ ସମ୍ପର୍କିତ ଏହି ଭିଡ଼ିଓରେ ଜେଇ କ'ଣ କହୁଛନ୍ତି? ବିଲ୍ ଧରିକି ପଳେଇଲା ପରେ ଆଉ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ସିଏ କଣ କରୁଥିଲା ପଚାରୁନ ତାକୁ ତା ମୁହଁରେ କହୁଛି। ବିଲ୍ଟା ନେଲାଣି ସେ କେବେଠୁ? ଭାଉଚର ଦେଇଥିଲା ନା? ଅଡିଟ୍ ହେଲେ ଯେତେବେଳେ ମତେ ଧରିବ, ଅଡିଟ୍ ହେଲେ ମାଗିବ ପାଞ୍ଚଟା ପଇସାଟା କିଏ ଦବ? ସିଏ ଦବ କି? ତମର ତ ଭାଉଚର ଦିଆ ହେଲେ ତମ ବିଲ୍ ପାସ୍ ହେଲା କେମିତି? ମତେ ଧରିବ ବିଲ୍ କୋଉ ଯାଇ କରିଛି ବୋଲିକି? ସେତେବେଳେ ମତେ 3,000-5,000 ସେ ନବ ମୋ, ସେତେବେଳେ ପଇସାଟା କିଏ ଦବ? ଅଡିଟ୍ ପଇସାଟା କିଏ ଦବ ମତେ? ଏବେ ଯୋଉଟା ଭାଉଚର ମୁଁ ତମକୁ ମଗେଇବି, ମୁଁ ଖାଲି ହିସାବ କରିକି ଦେଖିବାର ଅଛି, ସେ ଭାଉଚରଟା ଗୋଟେ 1.5 ମାସ ଡେଟ୍ ପୂର୍ବର ପକେଇକି ନା ଦବ। ବାପା ମା 47 ମସିହା ନୋଟ ଏଇଟାକୁ କିଏ ନେବେ? ନେଇଗଲେ ମୁଁ ଶୁଣିଥିଲି କଣ ମ୍ୟାଡ଼ାମ, 2,000 ଟଙ୍କା ନୋଟ ବନ୍ଦ ହେଇଯିବ ଆଉ ଥରେ, ସେମିତି ଏକା ଶୁଣିଥିଲି। ତେବେ ଏସବୁ ଅଭିଯୋଗ ଏବଂ ଭିଡ଼ିଓରେ କୌଣସି ସତ୍ୟତା ନଥିବା ନେଇ ଜେଇ ସୁନନ୍ଦା କହିଛନ୍ତି। କୌଣସି ପ୍ରକାର ଲାଞ୍ଚ ନୁହେଁ, ଧାର ନେଇଥିବା ଟଙ୍କା ଫେରାଉଥିଲେ। ଏଥିସହିତ ଦୋକାନ ଘର ନିର୍ମାଣ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହୋଇନାହିଁ, ବିଲ୍ କେମିତି ଦିଆଯିବ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। 22 ନମ୍ବର ଗାଁରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରୁଥିଲି, ମାର୍କେଟ ପାଇବା ସାଙ୍ଗେ ସାଙ୍ଗେ 2 ମାସ ଭିତରେ କାମ ସରା ଯାଇଥିଲି। 89,000 ବିଲ୍ ଗୋଟେ ଦେଇଥିଲେ, ଆଉ ବାକି ପଇସା ପାଇଁ ଯାଇଥିଲି। ସେ ମୋତେ କ'ଣ କହିଲେ, 20,000 ଦିଅ ନହେଲେ ତୁମର ବିଲ୍ ଦେବି ନାହିଁ, ଡାନ୍ ହାତରେ କହିଦେଲେ ବାଥରେ ବିଲ୍ ଦେବି। ଆଡ଼ଜଷ୍ଟ କରିକି ଇଆଡ଼େ ସିଆଡ଼େ 20-20 ଘଣ୍ଟା ମ୍ୟାଡ଼ାମ୍ ହାତରେ ଦେଲି, ଦେଇକି ତାପରେ ମ୍ୟାଡ଼ାମ୍ଙ୍କୁ ପରେ କହିଲି, ମ୍ୟାଡ଼ାମ୍ ବିଲ୍ ଦିଅ। ସେ ଏବେ ଆସିକିଣି କହୁଛି ବି କାମ ହେଇନାହିଁ, ତୁମ କାମ ଫିନିସିଂ ହେଇନାହିଁ। ମୁଁ ଯେତେବେଳେ ଫାର୍ଷ୍ଟ ରନିଂ ବିଲ୍ ଛାଡ଼ିଲି, 6 ମାସ ପରେ ସେ ଭାଉଚର ଦେଇଛି। 6 ମାସ ପୂର୍ବରୁ ମୋଠୁ ପଇସା ନେଇଥିଲା, ଭାଉଚର ଦେଇନି, ସେଇଟା ବି ସେ ମୋତେ ରିଟର୍ଣ୍ଣରେ ଲେଖିକିନା ଦେଇଛି। ଆଉ ମୋ ପଇସାଟା ତମେ ନେଇଛ ମୁଁ କହିବିନି ନା, ପଇସା ଦିଅ ବିଲ୍ ନେଇକି ଯାଅ। ତୋର ପଇସା ମୁଁ ଦେଇଥିଲି, ମୁଁ ନେଲି। କାମ ଏତେ ପର୍ଯ୍ୟନ୍ତ ବି ଚାଲନ୍ତୁ ଦେଖେଇଦେବି, ଏତେ ପର୍ଯ୍ୟନ୍ତ ବି କାମ 100% କମ୍ପ୍ଲିଟ୍ ହେଇନାହିଁ।
ଯାହାଫଳରେ ସେ ମୋତେ ବାଧ୍ୟ କରୁଛି ବିଲ୍ ଦେବା ପାଇଁ। ଆଉ ତିନି ଦିନ ପରେ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ ଏହାକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ସରକାରୀ ଅଧିକାରୀ। ଜନତା ମଇଦାନରେ କାମରେ ଲାଗିଛନ୍ତି ପାଖାପାଖି 1000 ଶ୍ରମିକ। ବ୍ରାହ୍ମଣୀ, ବୈତରଣୀ ଏମିତି 11 ହଲ୍ ତିଆରି କରାଯାଉଛି, ଯେଉଁଠି ହେବ ବିଭିନ୍ନ ଟକ୍ ଶୋ। ବିଶ୍ୱକପ୍ ଓ ହକିର ପ୍ରମୋସନ ପାଇଁ ମଧ୍ୟ କନ୍କ୍ଲେଭ୍ରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଗ୍ରାଉଣ୍ଡରେ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। 10 November ସୁଦ୍ଧା ସମସ୍ତ କାର୍ଯ୍ୟ ସରିଯିବ ବୋଲି କହିଛନ୍ତି ଫିକି ଇଣ୍ଡିଆ ଉପନିର୍ଦ୍ଦେଶକ। ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ରେ ଏଥର ଖାଦ୍ୟ ପ୍ରକ୍ରିୟାକରଣ, ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ, ପେଟ୍ରୋକେମିକାଲ୍ସ ଡାଉନ୍ଷ୍ଟ୍ରିମ୍ ଏବଂ ଟୁରିଜିମ୍ ଭଳି ସେକ୍ଟରକୁ ସରକାର ଦେଇଛନ୍ତି ପ୍ରାଥମିକତା। କାମ ତ ବେଶ ଆଗେଇ ଚାଲିଛି, ମୁଁ ଭାବୁଛି 11 ବେଳକୁ ସବୁ କାମ ଶେଷ ହୋଇଯିବ ଏବଂ ଦ୍ୟାଟ୍ ଉଡ଼୍ ରେଡି ଫର ଷ୍ଟାର୍ଟିଂ ଦି ମିଟିଂ ଫଙ୍କସନ୍। ଇନାଗୁରେଟ୍ ଫଙ୍କସନ୍ ଇଜ୍ ଏ ଇମ୍ପୋର୍ଟାଣ୍ଟ ଫଙ୍କସନ୍, ଦ୍ୟାଟ୍ ଇଣ୍ଡିକେଟ୍ ଦି ଷ୍ଟାର୍ଟିଂ ଅଫ୍ ଦି ଫଙ୍କସନ୍। ତେଣୁ ଇନାଗୁରେଟ୍ ଫଙ୍କସନ୍ ସବୁଥିରେ ଯେରକମ ଦିଆଯାଏ ଆମେ ମଧ୍ୟ ସେରକମ ଦେଉଛୁ। ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ପ୍ଲାନ୍ ଯେପରି ଭାବରେ କରାଯାଇଥିଲା ସେହି ଅନୁସାରେ ଚାଲିଛି। ଆମର ପୁରା ବିଶ୍ୱାସ ଆମେ ସମ୍ପୂର୍ଣ୍ଣ କର୍ମଗୁଡ଼ିକ 10 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। 11 ହ୍ୟାଙ୍ଗର ଲାଗିଛି, ଯେଉଁଥିରେ ଆପଣ ଦେଖିପାରିବେ ମହାନଦୀ ନାଁରେ କରାଯାଇଛି, ଯେଉଁଠି ଆମର ପ୍ଲିନାରୀ ସେସନ କରାଯିବ। ବ୍ରାହ୍ମଣୀ, ବୈତରଣୀ, ଋଷିକଲ୍ୟା ଏସବୁ ନାଁରେ ଆମର ସେକ୍ଟୋରିଆଲ୍ ହଲ୍ ତିଆରି କରାଯାଇଛି। ଥିମ୍ ପାଭିଲିୟନ୍ ଓଡ଼ିଶାରେ ରହିବ, ଯେଉଁଟା ଆମର ଡୋମ୍ ଫାର୍ଷ୍ଟ ଟାଇମ୍ କରାଯାଇଛି। କାଇନେଟିକ୍ ଇନଷ୍ଟଲେସନ୍ କରାଯାଇଛି ଭିତରକନିକା ହଲ୍ରେ, ଯେଉଁଟା ପ୍ରଥମ ଥର କାହିଁ ଓଡ଼ିଶାରେ ଏପରି ଭାବରେ କରାଯାଉଛି। ଚାଇନା ଫାଇନାଲ୍ ଇଟ୍ ଇଜ୍ ମୋର ଦେନ୍ 18-20% ପ୍ରୋସେସ୍ ହେଲାବେଳକୁ, ଇଣ୍ଡିଆରେ ଇଟ୍ ଇଜ୍ ହାର୍ଲି 3-4%। ତେଣୁକରି ଫୁଡ଼୍ ପ୍ରୋସେସିଂ ସେକ୍ଟରଟା ଗୋଟେ ପ୍ରାୟୋରିଟି ପାଇବା ଦରକାର, ଅଟୋମୋବାଇଲ୍ ସେକ୍ଟରକୁ ଆଣିବା ଦରକାର। ଗୋଟେ ଅଟୋମୋବାଇଲ୍ ପ୍ଲାଣ୍ଟକୁ ଯେମିତି ଆପଣ ଦେଲେ ଏରୋସ୍ପେସ୍ ଅଫ୍ ଡିଫେନ୍ସକୁ ଯଦି ସବସିଡ଼ି ଦେଇକି ଆଣନ୍ତେ, ଯଥେଷ୍ଟ ସବସିଡ଼ି ଦେଇକି, ତାହେଲେ ଅନେକ ଗୁଡ଼ିଏ ଆନ୍ସିଲର ୟୁନିଟ୍ ଡେଭଲପ୍ କରନ୍ତା। ଏଥରକ କିଭଳି ଭାବରେ ସେମାନେ ଠିକ୍ ଭାବରେ ଏଇ ଡାଉନ୍ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ, ସ୍ପେଶିଆଲ୍ ଏମ୍ଫାସିସ୍ ଦେବେ, ଫୋକସ୍ ଦେବେ, ଗ୍ରୋଥ୍ ସେଣ୍ଟର କ୍ରିଏଟ୍ କରିବେ, ସେଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବା ଦରକାର।